हेलो हाय जय जगन्नाथ। आज प्रथम रजरे आज रज पान खाइबा। भाई जनक आमर बॉम्बे रे पान भांगुचंती, रज पान भांगुचंती। रज पान खाइबा कौन केमती पान भांगुचंती चलो देखिबा तांका पानटा कौन कौन आइटम सब पकाउचंती। रज पान भाई रज पान खंडे दबो। आज्ञा नमस्कार। कौन के नमस्कार। आज्ञा हैप्पी रज। हैप्पी रज। ओडिशार पान रज पान आज्ञा कौन केमती आज दौरान पान केते मसला कौन कौन पान रखुचंती ठीक अच्छे से पान रजरे कौन खाली पान खाई आगे पान रज पान फेमस तापरे यही गोटे आम कलिकता पान मुझे आपको बनई देती रज पान बनई देती कलिकता पान कलिकता पान भाई हमारे भांगे कलिकता पान ए भांगे बॉम्बे रे पान को कलिकता पान कौन कलिकता पान रे रज कलिकता पान पान रज पान बने कलिकता पान आसी कलिकता से पान बर्तमान ओडिशा पान से बनई देवे आम ओडिशार पान फास्ट चूनटा मरा है এইটা भाई कौन मरा है এটা আপনার গিলা যে কহু না गिला গিলা সে গিলাটা মরা হলা এবে সেতিরে আমি চমন চটনি चमन चटनी सब পড়িব এটা হচ্ছে স্পেশাল চটনি বাবার চটনি बाबा चटनी এটা মিক্স করা গলা মিক্স করা কথা এটা মিক্স করালে ইয়া ভিতরে যে ইয়ারে টেস্টটা টিকে অধিক বড়ি যাব তো রমজে বনস্তে ডাকিলা রজ বরস কে থরে রাশি চিরজ আসি চিরজ রে আয়ে সজবাজ মাই বলো সসরে এটা কি চটনি পইলা এটা আপনার গুলকন্দাটা এটা মিঠা হব এটা এটা হচ্ছে আপনার নড়িয়ারে প্রস্তুত না সব নুহ এটা হচ্ছে আপনার খপরা কোয়া যাচ্ছে এটা নড়িয়ারে প্রস্তুত খপরা খোল খপরা কোয়া ଇଏ ହେଉଛନ୍ତି ଆମ ଇଏ ହେଉଛନ୍ତି ଆମ ଯେଉଁ ପଛରେ ବାରଟା ରହୁଛି ସେ ବାରରେ ଇଏ ହେଉଛନ୍ତି ବାରମେନ୍ ତାଙ୍କ ଘର ଝାଡ଼ଖଣ୍ଡ ଆସିଛନ୍ତି ସେଠୁ ବହୁତ ଦୂରରୁ ଆସିଛନ୍ତି ଏଠି କାମ କରିବା ପାଇଁ ବହୁତ ପ୍ରକାର ଆସିକି मद बार पाखे सपटा रही पान सप ଆପଣ ଆସିପାରିବେ ଏଠି देख मद बार पाखे सपटा रही बहुत सारा मसला भाई आमर देइछन्ति पान थरे करना को दी थर तीन थर खाइबा पड़िबो ଏଇଟା ହେଉଛି ଆପଣଙ୍କର ଅମୃତଭଣ୍ଡାରେ ତିଆରି अमृतभंडा ती मंजी ତିଆରି ତିଆରି ଏଟାକୁ କୁହାଯାନ୍ତି ଏଠି ମୁମ୍ବାଇରେ କୁହାଯାନ୍ତି ଏହାକୁ ତୁଟି ଫୁଟି କୁହାଯାନ୍ତି तुटी ଭାଇ पुटी ପ୍ରଥମ କଥା ଏଇ ପାନର ଦାମ କେତେ ଟଙ୍କା କଣ ରହୁଛି ଏଇ ପାନର ଦାମ ରହୁଛି 30 ଟଙ୍କା 30 ଟଙ୍କା। ରଜ ଆମ ପାଇଁ ଓଡିଆ ଏବେ ଭାଇ ମାନଙ୍କ ପାଇଁ କେତେ ଟଙ୍କା ଆଜି ରହିବ ରଜ ପାଇଁ ସ୍ପେଶାଲ ଅଫର ଆପଣମାନେ ଚାହିଁଲେ ବି ଆସିବେ ଏଠି ଖାଇବେ ଟ୍ରାଇ କରିପାରିବେ ଏଟାକୁ ଆଜି प्राइस टा रहउछि हमर 30 टका 30 ଟଙ୍କା ପାନ। ଆମର ଓଡ଼ିଆ ଆଜି ଭାଇମାନଙ୍କ ପାଇଁ ଓଡ଼ିଆ ଭାଇ କେତେ? ପାଇଁ ଆଜି ଏଟା ସ୍ପେଶାଲ ଅଫର 20 ଟଙ୍କା ଆଜି ଏଟା 20 टका ଓଡିଆ ଅଫର ଅଛି 20 ଟଙ୍କା ଆଜ୍ଞା ଭାଇ ସବୁ ଜିନିଷରେ ଆଜି ଅଫର ଅଛି ନା ଖାଲି ପାନ ଉପରେ ନା ଆଜି କେବଳ ସ୍ପେଶାଲ Special ରଜ ପାନ ଉପରେ। ପାନ ତା ଛଡା ଆଉ କୌଣସି ଜିନିଷରେ ଅଫର ନାହିଁ ଏଇଟା ମୁମ୍ବାଇ ଦେଖନ୍ତୁ ର ପାନ ପେଡା ଖାଇବା। ଆପଣ ନିହାତି ୟାକୁ ଚାରି ଥରରେ ଖାଇବେ ପାନ ଗୋଟିକ ମୁମ୍ବାଇର ପେଡା ପେଡାରେ ଖାଇବେ କି ଆପଣ ମୁମ୍ବାଇର ପେଡ଼ା ଦେଖିବା ନା ଭାଇ ଆମର ନିଜ ଘରେ ବନଉଛନ୍ତି ମୁମ୍ବାଇର ପେଡ଼ା ଓ ମଧୁର ତା ଦେହରେ ରଜ ପେଡ଼ା ମୁମ୍ବାଇର ପ୍ରସିଦ୍ଧ ପେଡ଼ା ये पानटा तैयारी होला ପରେ ସେଥିରେ ଉପରେ ଟିକେ ଚଟନି ଲଗାଯିବ ଚଟନି ବି ଲଗା ହେଉଛି ତାପରେ ସେଥିରେ ଟିକେ ଗାର୍ନିସିଂ ହେଇଯିବ ପେଡ଼ାର ଟେଷ୍ଟ ଅଛି
ପାନଟା ଦେଖ ତାପରେ ଏମିତି ତା ଉପରେ ଚଟଣି ଲଗାଯାଇ ତାପରେ ଟିକେ ଗାର୍ନିସିଂ କରାଗଲା ତାପରେ ଟିକେ ଫ୍ଲେଭର ଦିଆଯିବ ଏଇଟା କ'ଣ ଗାର୍ନିସ୍ କରାହେଲା? ଗାର୍ନିସିଂ କରାଗଲା ତାପରେ ଟିକେ ଫ୍ଲେଭର ଦିଆଗଲା ଏବେ ଆପଣ ତାକୁ ଟ୍ରାଏ କରିପାରିବେ ବ୍ୟାକ୍ କ୍ୟାମେରା କର। ଦେଖ ପାନଟା ମିନିମମ୍ 100 ଗ୍ରାମରୁ ଉର୍ଦ୍ଧ୍ୱ ରହିବ କି 150-200 ଗ୍ରାମ ରହିବ ଏ ପାନ। ଖାଇବା ପାଇଁ ନିହାତି 4 ଥର ଲାଗିବ ଏ ପାନ ଖାଇବାକୁ। ପାନ କି ରକମରେ ବନା କିନ୍ତୁ ତାଙ୍କ ଗୋଟେ ଅଫର ଅଛି, ଯିଏ ଏଇ ପାନଟାକୁ ଏକାଥରେ ପାଟିରେ ପୁରଉଛି ତା ପାଇଁ 101 ଟଙ୍କା ଇନାମ ଅଛି। ଏଇଟା କାଲି ମିଳିବ, ଆଜି ଦେବେନି ଅଫରଟା। 101 ଟଙ୍କା କାଲି ଦେବେ ସିଏ। ପାନ ଯଦି ତମେ ଏକାଥରେ ପାଟିରେ ପୁରେଇ ଦଉଛ। ପୁରେଇ ପାରିବ ଏକା ବେଳେ ଖାଇବା ପାଇଁ ପଡ଼ିବ ତ ଆପଣ ଚେଷ୍ଟା କରନ୍ତୁ ଏକାଥରେ ଖାଇପାରିବେ ନା କ'ଣ ନାଇଁ ଭାଇ ନା ଆମର ଫେଲ୍ କରିବେନି ଆଉ ହେଇପାରିଲା ନାହିଁ ଭାଇ ନା ଖାଇପାରିବେ ନାହିଁ ଲାଗି ଯାଇଛନ୍ତି ବିମଲ ବାବୁ ତାଙ୍କର ଚେଷ୍ଟାରେ। ଦେଖାଯାଉ 101 ଟଙ୍କା ଇନାମ ଜିତି ପାରୁଛନ୍ତି ନା ନାହିଁ। କିନ୍ତୁ ମୁଁ ଥରକରେ ଖାଇପାରିଲିନି। 2-3 ଥର ଲାଗିବ ଖାଇବାକୁ ଏ ପାନ, ମିଠା ପାନ। ଥରକରେ ପାଟି ଫୁଲ ହେଇଯାଇଛି ପୁରା ତମର। କଟିଦ ପାନ, ଓଡ଼ିଶାକୁ କାଟିଦେବ କି ଏ ପାନ? ଓଡ଼ିଶାକୁ କାଟିଦ। ଭାଇଙ୍କ ମୁହଁ ଟିକେ ଦେଖି ଦିଅନ୍ତୁ। ଭାଇ ଟିକେ ଆପଣଙ୍କ ମୁହଁ ଦେଖାନ୍ତୁ। ଭାଇ କ'ଣ କହିବେ ଆପଣ ଏ ପାନ ବିଷୟରେ? କ'ଣ କହିବେ ଆପଣ? ଏ ପାନ ବନାଟା ଆପଣ କୋଉଠୁ ଶିଖିଥିଲେ? ପାନ ବନାଟା ମୁଁ ମୁମ୍ବାଇରୁ ଶିଖିଛି। ଆଜି 14 ବର୍ଷ ହେଲା ମୁଁ ଏଇ କାମ କରି ଆସୁଛି। ଭାଇ ଆପଣ ବାହାସାହା ହେଇଛନ୍ତି ନା ବାହାସାହା ହେଇନାହାନ୍ତି? ଭାଷା ଆମେ ହେଇଛୁ ପିଲା ଛୁଆ କିଛି? ନା ପିଲା ଛୁଆ ଖାଲି 25 ଆମ ଆନିଭର୍ସରୀ ଅଛି। ଆଚ୍ଛା, ଆଡ଼ଭାନ୍ସ ହାପି ଆନିଭର୍ସରୀ ଆମ ତରଫରୁ। ଆଉ ଆଜି ରଜରେ ସ୍ପେଶାଲ କ'ଣ ଅଛି ଆପଣଙ୍କର? ରଜରେ କେବଳ ପାନ। ଆଉ ଆଜି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ନା ନାହିଁ? ନାଇଁ ପୁରୁଣା ରଜଟା କହିବାକୁ ଗଲେ ଆକ୍ଚୁଆଲିରେ ଝିଅମାନଙ୍କ ପାଇଁ ରଜଟା। ସେମିତି କିଛି ନାହିଁ, ଝିଅ କରିବାରେ ଝିଅ ଦୋଳି ଝୁଲି। ଆଉ ମୁମ୍ବାଇରେ କୋଉଠି ଦୋଳି ଫୋଳି କିଛି? ସେମିତି ଏଠି ମୁମ୍ବାଇରେ ସେମିତି ମୁମ୍ବାଇ ଲୋକ ଜାଣିଛନ୍ତି ରଜ କ'ଣ ନା ନାହିଁ? ନାଇଁ ସେମିତି କିଛି ଜାଣିନାହାନ୍ତି, ମୁମ୍ବାଇ ଲୋକ ଜାଣିନାହାନ୍ତି। ରଜ ପାନ ବୋଲି କିଛି ଜାଣିଛନ୍ତି? ନା କିଛି ଜାଣିନାହାନ୍ତି, କେବଳ ଏଠାକୁ ଆସନ୍ତି ଆମ ଓଡ଼ିଆ ଲୋକ ଆସନ୍ତି ରଜ ପାନ ଖାଇବା ପାଇଁ। ଏମିତି କୌଣସି ଶେଷକୁ ସେଇମାନେ ଯାଇଥାନ୍ତି ଆଉ ତା